ମୁଁ କାଲି ନଥିବି, ଲିଭି ଯାଇଥିବି ଏକ ଅଗମ୍ୟ ପବନରେ, ହେଲେ ମୋ ବାସ୍ନା ସେମିତି ତୁମ ଚାରିପାଖେ ମୋ ସ୍ମୃତିର ଅନୁଭୂତି ପରି ମହକୁଥିବ। ସମୁଦ୍ର ବେଳାଭୂମିରେ ଆମେ ଛାଡ଼ି ଯାଇଥିବା ପାଦ ଚିହ୍ନକୁ ହୁଏତ ଲହଡ଼ି ଧୋଇ ଦେଇଥିବ, କିନ୍ତୁ ମୋ ମନର ଦରିଆ କୂଳରେ ସେଇ ଛୋଟିଆ ବାଲିଘର କାଳ କାଳକୁ ରହିଯିବ। ଆଜି ଏ ଘନ କଳା ମେଘ ଇନ୍ଦ୍ରଧନୁର 7 ରଙ୍ଗକୁ ବାଟ ଓଗାଳିଲା, କିନ୍ତୁ ଆମ ସ୍ମୃତିର କାନଭାସରେ ଆମ ଅଭୁଲା ଅତୀତ ରଙ୍ଗ ତୁଳିରେ ବେଶ୍ ସୁନ୍ଦର ଚିତ୍ର ଆଙ୍କି ଦେଇଥିବ। ମୁଁ ପବନରେ ଭାସ ଦେଇ ସମୟକୁ ରୋକିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସମୟ ସେ ଢୋର ଛଡ଼ାଇ ଆମ ସମ୍ପର୍କକୁ ଦିଗହରା କରିଦେଲା। ଢଳ ଢଳ କାକରକୁ ସୁନେଲି ଖରାଟାରୁ ବହୁତ ଲୁଚେଇଲି, କିନ୍ତୁ ସେ କାକର ବୁନ୍ଦା ଖରା ତାପରେ ଶୁଷ୍କ ହେବାକୁ ବାଧ୍ୟ ହେଲା। ଏତେ ପରେ ମଧ୍ୟ ମୋ ମନର ସେ ଅକୁହା କୋଣରୁ ଏକ ବାର୍ତ୍ତା ଭାସି ଆସେ, ଏହି ଶରୀର ବିଦାୟ ତ ନିଶ୍ଚୟ ନେବ, କିନ୍ତୁ ମୋ କବିତା, ମୋ ସ୍ମୃତି ଛାଇ ପରି ତୁମ ପାଖରେ ରହିଥିବ। ସେ ଛାଇ ପରି ତୁମ ପାଖରେ ରହିଥିବ।